ଦର୍ଶକ ବନ୍ଧୁ, କିଏ ବା ନ ଚାହେଁ ତାକୁ ଟିକେ ସ୍ନେହ ମିଳୁ, ତାକୁ ଟିକେ ଶ୍ରଦ୍ଧା ମିଳୁ, ତାକୁ ଟିକେ ଭଲ ପାଇବା ମିଳୁ। କିନ୍ତୁ ଏଇ ମିଳିବା ଆଶାରେ ଆମେ ଏମିତି କିଛି ଲୋକଙ୍କ ସହିତ ଯୋଡ଼ି ହୋଇଯାଉ, ଯାହାକି ପରବର୍ତ୍ତୀ ସମୟରେ ଆମ ପାଇଁ ଆଶୀର୍ବାଦ ନୁହେଁ, ଅଭିଶାପ ପାଲଟେ। ଏଇ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆଜିକା ସମୟରେ ସ୍ନେହ, ଶ୍ରଦ୍ଧା, ପୀରତି, ପ୍ରେମ, ଭଲ ପାଇବା, ବିଶ୍ୱାସ, ଆସ୍ଥା ଏସବୁ ଉପରୁ ଲୋକଙ୍କ ଭରସା ତୁଟିଗଲାଣି ଏବଂ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ, କାହାକୁ ହୃଦୟଟିଏ ଦେବା ପୂର୍ବରୁ ଆମେ ହଜାରେ ଥର ଚିନ୍ତା କରୁଛେ। ହଁ, କାହିଁକି ବି ଚିନ୍ତା କରିବାନି? ସମୟ ତ ଏମିତି ହେଇଯାଇଛି। କିନ୍ତୁ ମନେ ରଖିବେ, ଭଲ ପାଇବାକୁ ନେଇକି, ପ୍ରେମକୁ ନେଇକି ଯେଉଁ ଅନେକ ପ୍ରକାରର ନାନା କଥା କୁହାଯାଉଛି, ଶ୍ରୁତି କଟୁ ଲାଗୁଛି ଶୁଣିଲେ, ପ୍ରକୃତରେ ତା ଅର୍ଦ୍ଧ ସତ୍ୟ। କାହିଁକି ନା ପ୍ରେମ ସବୁବେଳେ ଶାଶ୍ୱତ, ପ୍ରେମ ସବୁବେଳେ ଚିରନ୍ତନ। ପ୍ରେମରେ ହିଁ ଠାକୁର ଅଛନ୍ତି, ପ୍ରେମରେ ହିଁ ଈଶ୍ୱର ଅଛନ୍ତି। କିନ୍ତୁ ଆଜିକା ସମୟରେ ପ୍ରେମ ଭୁଲ ହେଇଯାଇଛି। ଭୁଲ ଅର୍ଥ ପ୍ରେମ ଅଭିଶାପ ହେଇଛି, ପ୍ରେମ କଳୁଷିତ ହୋଇଛି। ତେଣୁ ସମସ୍ତଙ୍କର ଭଲ ପାଇବା ଉପରୁ, ନିସ୍ୱାର୍ଥ ପ୍ରେମ ଉପରୁ ଭରସାଟି ତୁଟି ଯାଇଛି, ଆଶା ମଧ୍ୟ ହଟିଯାଇଛି। ମୁଁ ଏଇ କଥା କହିବା ପାଇଁ ଚାହିଁବି, ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିବା ପାଇଁ ଯାଉଛି, ପ୍ରେମ କେବେ ମଧ୍ୟ ଖରାପ ନୁହେଁ ବା ଭଲ ପାଇବା କେବେ ମଧ୍ୟ ଅଭିଶାପ ନୁହେଁ। କିନ୍ତୁ ହଁ, ଭୁଲ ଲୋକ ସହିତ ଯୋଡ଼ି ହେବା, ଭୁଲ ଲୋକ ପ୍ରତି ବିଶ୍ୱାସ କରିବା ଏବଂ ଭୁଲ ଲୋକକୁ ସର୍ବସ୍ୱ ଉତ୍ସର୍ଗୀକୃତ କରିଦେବା, ତା ପ୍ରତି ସବୁକିଛି ଦାନ କରିଦେବା, ନିହାତି ଭାବରେ ଇଏ ଭୁଲ କଥା ଆଉ ସେତେବେଳେ ହିଁ ଅଭିଶାପ ପାଲଟିଯାଏ। ଆପଣ ଏବେ ଜାଣିବା ପାଇଁ ଚାହୁଁଥିବେ ବା ଆପଣ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥିବ ଯେ ଆମେ ଆଜିକା ସମୟରେ କେମିତି ଜାଣିବୁ କିଏ ଭଲ, କିଏ ଖରାପ? ସେଥିପାଇଁ ତ ଭଗବାନ ଆମକୁ ମାତା ପିତା ବା ଅଭିଭାବକଙ୍କ ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ଦେଇଛନ୍ତି, ହୀରା ମୋତି ମାଣିକ ଦେଇଛନ୍ତି। କେବେ ତାଙ୍କର ପରାମର୍ଶ ଥରେ ଆପଣ ନେଇଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ନିଜ ପାଖରେ ସେମିତି କିଛି ଭଗବାନ ଆଶୀର୍ବାଦ ଆମକୁ ଦେଇଛନ୍ତି ବା ଆମକୁ ବୁଦ୍ଧି ବିବେକ ଦେଇଛନ୍ତି, ଯଦ୍ୱାରା ଆମେ ଜାଣିପାରୁ ସାମ୍ନା ଲୋକଟି ଆମଠାରୁ କ'ଣ ଚାହୁଁଛି। ଯେତେବେଳେ ଆପଣ ଏଭଳି କିଛିଟା ଗୁଣ ଦେଖୁଛନ୍ତି ସାମ୍ନାବାଲା ପାଖରେ, ତେବେ ଭଲ ହେବ ବା ସବୁଠୁ ସୁବିଧା ହେବ ସେ ସମୟରେ ଆପଣ ତାଠାରୁ ଦୂରେଇ ଯାଆନ୍ତୁ। ଲୋକଙ୍କର ଆଚରଣ, ଉଚ୍ଚାରଣ ବା ସେମାନଙ୍କର ବ୍ୟବହାରରୁ ଜଣାପଡ଼ିଯାଏ କିଏ ଭଲ, କିଏ ଖରାପ। ଯଦିଓ କିଛି ଦିନ ପାଇଁ ସେମାନେ ନିଜର ସେଇ ଖରାପ ଭାବମୂର୍ତ୍ତିକୁ ଘୋଡ଼େଇ ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସମୟ ଆସେ ସେଇ ମୁଖାଟି ଆପେ ଆପେ ଖୋଲିଯାଏ, ନକଲି ମୁଖାଟି ଖୋଲିଯାଏ। ତେଣୁ ବିପଦ ଆସିବା ପୂର୍ବରୁ ଆପଣ ସତର୍କ ରୁହନ୍ତୁ ଏବଂ ଭଲ ଲୋକ ସହିତ ଜଡ଼ିତ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ପ୍ରେମ ବା ଭଲ ପାଇବା କେବେ ମଧ୍ୟ ଖରାପ ନୁହେଁ, ଭୁଲ ନୁହେଁ, ଅଭିଶାପ ନୁହେଁ। କିନ୍ତୁ ହଁ, ଭୁଲ ଲୋକ ସହିତ ଯୋଡ଼ି ହେବା, ଭୁଲ ଲୋକକୁ ସର୍ବସ୍ୱ ଦାନ କରିବା, ଭୁଲ ଲୋକ ସହିତ ବାରମ୍ବାର ତା ସହିତ ଆଟାଚମେଣ୍ଟ ରହିବା, ନିହାତି ଭାବରେ ଇଏ ଅଭିଶାପ ହେଇପାରେ।